ପ୍ରଭୁ ଜଗନ୍ନାଥଙ୍କର ପତ୍ନୀ ମା ଲକ୍ଷ୍ମୀ ପ୍ରଭୁଙ୍କ ଉପରେ ଏତେ ଜୋରରେ ରାଗିଲେ ଯେ ନନ୍ଦିଘୋଷ ରଥ ଭାଙ୍ଗି ଦେଇଥିଲେ। ଏହା କ'ଣ ସତ କଥା? ହଁ ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀ ରଥ କାହିଁକି ଭାଙ୍ଗିଲେ ଆସନ୍ତୁ ଜାଣିବା। ତିନି ଠାକୁର ସ୍ନାନ ପୂର୍ଣ୍ଣିମା ଦିନ 108 ଗରା ଜଳରେ ଗାଧେଇ ଜ୍ୱରରେ ପଡ଼ିଥାନ୍ତି। ତାପରେ ଅନଶନ ଘରେ ତାଙ୍କର ସେବା କରାଯାଏ। 15 ଦିନ ପରେ ସୁସ୍ଥ ହେଲା ପରେ ପ୍ରଭୁ ଚାହାନ୍ତି ମା ଗୁଣ୍ଡିଚାଙ୍କ ପାଖକୁ ଯିବା ପାଇଁ। ସେଥିପାଇଁ ପ୍ରଭୁ ମା ଲକ୍ଷ୍ମୀଙ୍କ ପାଖରୁ ଅନୁମତି ନେଇ 2 ଦିନ ପାଇଁ ଯାଆନ୍ତି। ମା ଭାବିଲେ ସ୍ୱାମୀ ଜ୍ୱରରୁ ଉଠିଛନ୍ତି, ବୁଲି ଆସିଲେ ହୁଏତ ତାଙ୍କୁ ଟିକେ ଭଲ ଲାଗିପାରେ। ଏହାପରେ ମା ଲକ୍ଷ୍ମୀଙ୍କୁ କଥା ଦେଇ ପ୍ରଭୁ ତାଙ୍କ ଭାଇ ଓ ଭଉଣୀଙ୍କୁ ନେଇ ମା ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ଯାଆନ୍ତି। କିନ୍ତୁ 2 ଦିନ ଗଲା ପରେ ବି ପ୍ରଭୁ ଆସିଲେ ନାହିଁ। ଏମିତି ହେଇ ହେଇ 4 ଦିନ ବିତିଗଲାଣି, କିନ୍ତୁ ପ୍ରଭୁ ଆସିନାହାନ୍ତି କି କିଛି ସନ୍ଦେଶ ବି ପଠେଇ ନାହାନ୍ତି। ଏହା ଦେଖି ମା ପୁରା ବ୍ୟସ୍ତ ହୋଇପଡ଼ିଲେଣି। ଧୀରେ ଧୀରେ ପଞ୍ଚମ ଦିନ ହେଲାଣି, କିନ୍ତୁ ପ୍ରଭୁ ଆସିନାହାନ୍ତି। ମା ଲକ୍ଷ୍ମୀ ଭାବିଲେ, ମୋ କଥାର କ'ଣ କିଛି ମୂଲ୍ୟ ନାହିଁ? ଆଉ ମୋର କ'ଣ କିଛି ମହତ୍ଵ ନାହିଁ ତାଙ୍କ ଜୀବନରେ? ହଉ, ସେ ଆଜି ଜାଣିବେ ମୋ ରାଗରେ କ'ଣ କରିପାରେ। ଏହି କଥାକୁ ସବୁ ଭାବି ଭାବି ମା ଲକ୍ଷ୍ମୀ ତାଙ୍କ ସେବାୟତଙ୍କୁ ଡାକି କହିଲେ, ସଙ୍ଗେ ସଙ୍ଗେ ମୋ ପାଲିଙ୍କି ପ୍ରସ୍ତୁତ କର, ମୁଁ ଏବେ ଗୁଣ୍ଡିଚା ଯିବି। ମାଙ୍କ ଆଦେଶ କ୍ରମେ ସେବକ ପାଲିଙ୍କି ପ୍ରସ୍ତୁତ କଲେ। ତାପରେ ପାଲିଙ୍କିରେ ବସି ଚାଲିଲେ ମା ଗୁଣ୍ଡିଚା ମନ୍ଦିର। ମା ଗୁଣ୍ଡିଚା ମନ୍ଦିର ପହଞ୍ଚିବା ମାତ୍ରେ ପ୍ରଭୁଙ୍କ ପାଖରେ ଯାଇ ଖବର ପହଞ୍ଚିଗଲା। ସେବକ ଯାଇ ପ୍ରଭୁଙ୍କୁ କହିଲେ, ମା ଲକ୍ଷ୍ମୀ ଆସିଛନ୍ତି ପ୍ରଭୁ, ହେଲେ ମା ଟିକେ ରାଗିଲା ଭଳି ଦେଖାଯାଉଛନ୍ତି। ଏହା ଶୁଣି ପ୍ରଭୁଙ୍କର ହଠାତ୍ ମନେ ପଡ଼ିଗଲା ପତ୍ନୀଙ୍କୁ ଦେଇଥିବା କଥା। ହେଲେ ଏବେ ତ ଯେତେବେଳେ ଭୁଲ ହେଇଯାଇଛି, ପତ୍ନୀଙ୍କୁ ମନେଇବାକୁ ନିହାତି ପଡ଼ିବ। ସେପଟେ ମାଙ୍କୁ ଏତେ ରାଗିବାର ଦେଖି ସେବକମାନେ କବାଟ ବନ୍ଦ କରିଦେଲେ। ଏତେ ସବୁ ଘଟିଲା ପରେ ମା ବହୁତ ରାଗିଯାଇ ତାଙ୍କର ସେବକମାନଙ୍କୁ କହିଲେ, ଯାଅ ତମେମାନେ ନନ୍ଦିଘୋଷ ରଥକୁ ଭାଙ୍ଗିଦିଅ। ଏହାପରେ ଆଦେଶ ପାଇ ସେବକମାନେ ରଥ ଭାଙ୍ଗିଲେ। ଆଉ ସେଠାରୁ ମା ଲକ୍ଷ୍ମୀ ମନ ଦୁଃଖରେ ଶ୍ରୀମନ୍ଦିରକୁ ଫେରି ଆସିଲେ। ହେଲେ ଏଥର ସେ ବଡ଼ଦାଣ୍ଡ ପଟେ ନ ଆସି ହେରା ଗୌରୀ ସାହି ବାଟେ ଫେରିଲେ। ହେରାର ଅର୍ଥ ଦେଖିବା। ମା ଲକ୍ଷ୍ମୀ ତାଙ୍କ ସ୍ୱାମୀଙ୍କୁ ଦେଖିବା ପାଇଁ ରଥଯାତ୍ରାର ପଞ୍ଚମ ଦିନ ଯାଇଥାନ୍ତି। ତେଣୁ ଏହି ଉତ୍ସବକୁ ହେରା ପଞ୍ଚମୀ ବୋଲି କୁହାଯାଏ। ସେହିପରି ଧୀରେ ଧୀରେ ନବମ ଦିନ ଆସିଲା। ତିନି ଠାକୁର ମା ଗୁଣ୍ଡିଚାଙ୍କ ଠାରୁ ଅନୁମତି ନେଇ ଆସି ରଥରେ ବସିଲେ। ପ୍ରଥମେ ବଳଭଦ୍ର ଓ ମା ସୁଭଦ୍ରାଙ୍କ ରଥ ଆସି ଶ୍ରୀମନ୍ଦିରରେ ପହଞ୍ଚିଲା। ଏହା ଦେଖି ସେବକ ଯାଇ ମା ଲକ୍ଷ୍ମୀଙ୍କୁ କହିଲେ, ପ୍ରଭୁ ଆସୁଛନ୍ତି। ମା ଲକ୍ଷ୍ମୀ ମନେ ମନେ ଖୁସି ହେଇଗଲେ। ତାପରେ ମା ଲକ୍ଷ୍ମୀ ଓ ପ୍ରଭୁଙ୍କର ଦେଖାହେଲା। ସେଦିନ ସୁନାବେଶରେ ଭଗବାନ ଭକ୍ତଙ୍କୁ ଦର୍ଶନ ଦେଲେ। ସୁନାବେଶ ପରଦିନ ଅଧିକ ପଣା ପିଇ ଯାତ୍ରା ଜନିତ କ୍ଳାନ୍ତ ମେଣ୍ଟିଲା। ତା ପରଦିନ ତିନି ଠାକୁର ମନ୍ଦିର ଭିତରକୁ ପ୍ରବେଶ କରିବେ। ହେଲେ ମା ଲକ୍ଷ୍ମୀଙ୍କର ତ ରାଗ ଶାନ୍ତ ହେଇନି। ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରା ମନ୍ଦିର ଭିତରକୁ ପ୍ରବେଶ କଲେ। ହେଲେ ମା ଲକ୍ଷ୍ମୀଙ୍କ ଆଦେଶ କ୍ରମେ ପ୍ରଭୁଙ୍କୁ ମନା କରାଗଲା ମନ୍ଦିର ଭିତରକୁ ଯିବା ପାଇଁ। ଏହାପରେ ପ୍ରଭୁ ହାର ମାନି ନିଜ ଦୋଷ ସ୍ୱୀକାର କରି ମା ଲକ୍ଷ୍ମୀଙ୍କୁ ରସଗୋଲା ଖୋଇଲେ ଆଉ କଥା ଦେଲେ କି ମୋର ଏମିତି କେବେ ବି ଆଉ ଭୁଲ ହବନି।